ପୁଣି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପ୍ରବେଶ କଲା ଝାଡ଼ଖଣ୍ଡୀ ଦନ୍ତା। ମୟୂରଭଞ୍ଜର ଭୀମତାରେ ଆତଙ୍କ ଖେଳାଇବା ସହ ନୀଳଗିରିର ମହିଷାପଟାରେ ଗୁରୁବାର ରାତିରେ ପ୍ରବେଶ କରି ଶାଳବଣୀ ଗାଁରେ ଝାଡ଼ଖଣ୍ଡୀ ଦନ୍ତା ହାତୀ ଉପଦ୍ରବ ଚଳାଇଛି। ରାତିରେ କାଂସ ସ୍କୁଲ ପାଚେରୀ ଭାଙ୍ଗିବା ସହ ନିମ୍ବପାଳ ଗାଁରେ ଚାଳ ଛପର ଭାଙ୍ଗିଥିଲା। ହାତୀ ମହିଷାପଟା ଏବଂ ଶାଳବଣୀ ଅଞ୍ଚଳରେ ଆତଙ୍କ ଖେଳାଇବା ସହ ଘର ଭାଙ୍ଗିଥିବା ଅଭିଯୋଗ ହେଉଛି। ଏକ ଦୋକାନ ଭାଙ୍ଗି ହାତୀ ପଲ କୁରକୁରେ ବିସ୍କୁଟ ଓ ପାଉଁରୁଟି ଖାଇବା ସହ ନଷ୍ଟ କରିଛି। ତେବେ ନୀଳଗିରି ରେଞ୍ଜର ମନୱର ଖାଁ ନିଜ ବନ ବିଭାଗ ଟିମ୍ ସହ ରାତିସାରା ହାତୀକୁ ଜଗି ରହିଥିବା ଜଣାପଡ଼ିଛି। ଏବେ ହାତୀ ଗୋପାଳପୁର ଜଙ୍ଗଲମୁହାଁ ହେଉଥିବା ଜଣାପଡ଼ିଛି। ଫୋନ ହାତ ଉଠେଇଲୁ ମୁଁ ତୁ ହାତ ଖେଳୁଛୁ ନାଇଁ ସାର୍ ଶୁଣ ଦେଖନି ମନା ଭିଡ଼ିଓ କଲୁ ନା ହଇଲାଡ଼ କରିବେ ପୁରା କିଛି ବୁଝୁ ନାହିଁ ଭିଡ଼ିଓ ଫିଡ଼ିଓ ଛାଡ଼ ଦେଉଛୁ ଥକି ଗଲାଣି ଚାଲିକି ଯାଇପାରିବ।